हेलो कश्य पिता जगत जन पिता ब्रह्मांडनाथ पिता पंचप्राण पिता महीधर पिता हेनाथ भूमि पिता गंगा नद्या नीर प्रवाहक पिता हे चंद्र सूर्य पिता हे विश्व स्वरूपं पिता मह पिता त्राहि तुमेव प्रभु त्राहि तुमेव प्रभु। कार्तिक महात्मार आजिर ये पवित्र अध्याय को आपण मानको स्वागत। भगवान ये कार्तिक महात्मा पद्म पुराण रु आनीत होइथिबा उत्तराखंड रु आनीत होइथिबा ये कार्तिक महात्म्यर ये चतुर्थ अध्याय रे सुंदर भाव रे आज वर्णना करिछंती जे प्रभु मत्स्यावतार काहीकि हेले एवं शंखासुर उत्पत्ति संबंध में सुंदर भाव आलोचना करी। भगवान आज से ही कथा कहते जे सर्वेपी बालवयवास्तव स्वरूपिण समानांगत कथम नाम समास कार्तिको वरं समस्त कथा सत्यभामा तांकर पूर्वर जन्मर इतिहास कथा श्रवण कलापर कार्तिक व्रत कथा आज भगवान कृष्ण आज सुंदर भाव शुणी सत्यभामा से ही कथा आज कहते कथोपकथन हो भगवान कृष्ण एवं सत्यभामा सहित शुण सकले मुनि जने सत्याजे श्रीकृष्ण वचने आपणा पूर्वकर्म शुणी आनंदे मने मने गुणी भुनाथ कर अनुग्रह कार्तिक वथा कथा कह पूर्वे प्रकाश हेला काहू तुम्बरेड़े प्रिय तहु सत्या वचने हृषिकेश कार्तिक महिमा विशेष कहती पूर्व कलाकीर्ति बोलती शुण सत्यवती पूर्वे जे पृथ्वीदंड धारी नारद पादे पूजा करी ये प्रश्न करते से कही नृपति आज सुंदर भाव भगवान कृष्ण कहते जे नारदंक ठार शुणी कथा मुझे कहूँ जहाँ शुण ता कहूँ शुण एवं कार्तिक बतर प्रस्ताव कल्पे अंतरे कृतजुगे धरणी कर्म भोगा भोगे अनंतकोटि जीवजात पालने देव दैवत संसार हेले अवतार सिंधु नंदन शंखासुर सिंधु नंदन शंखासुर अवतीर्ण हला शंखासुर अवतीर्ण हेले ब्रह्मादि सुर साध्य करी सर्वसंपद अर्थ करी सिंधु नंदन शंखासुर आज जन्मित होई देवता दानव समस्त को करागृत करी एकत्रित करी बस करी से तार प्राचुर्य तार साम्राज्य विस्तार करिबा को लागिला। वेद पुराण शास्त्र मूले जिणी आणिला भुज बळे गुपते रखी सिंधु मध्ये निधि ऐरिकूल साधे बेग उरग जक्ष नर सबुठी देला दुख घोर समस्त को घोर दुख दबा को लागिला किए ना शंखासुर भगवान कृष्ण आज से कथा सत्यभाम को कहते जिते वेद जितेबले शून्य हो गला वेद विहीने मुनिजने होम नकले हुताशने ये संसार को रक्षा कर कि ना ये संसार को रक्षा कर अपुरुषय वेद ये संसार क्या रक्षा हे ना अपुरुष वेदपी रक्षा हे आउ कौन पे रक्षा हे ना सती नारी रक्षा हे आउ क्या रक्षा हे ना गोमाता रक्षा हे गोमाता सती नारी वेद वेदांत सिद्धांत उपनिषद ही केवल ये संसार को रक्षा करें जदि संसार वेद न रीति न रे संसार रहा ये संसार जदि गोमाता रक्षण न हो ताले संसार मध्य रहिबो नाही ए संसार जदि सती नारी न रहिबे ताले सुपुत्र जन्म हवा कष्ट साध्य हो पारिबो सती नारी अपुरुष वेद एवं गोमातांकर आवश्यकता अछि। जेतेबेले शंखासुर कोन कले ना वेद को हरण करिनेले सेतेबेले एक विभ्राट परिस्थिति संसार रे उपजिला बोली भगवान कृष्ण आज सत्यभाम को कहउचन्ते आ हटि न पाई सुर लोके बंचन्ति दुख अतिरेके संसार न पाळन्ति भले शस्य विहीने जंतु मले जेतेबेले अनीति देखा जीव सेतेबेले कोन हबो ना संसार केही पालन करिवे नाही शस्य विहीने खाद्य मध्ये उत्पन्न हबो नाही दाहा द्वारा जीवजंतुंकर मृत्यु घटि जीव ताहा देखि देव परमेष्टि देव विहुने मने कष्टि सकल सुर मुनि तुले वैकुंठ भुवन को गले
ବିସ୍ତୁଆ ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ ପାଦ ଉତାରି ଶିରେ କର ସ୍ମୃତି କର ଇ ଦେବର ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବତେଣୁ ଜେଜନ ମହାଭୟ ପାଇ ତୋର ଚରଣେ ଚିତ ଦେଇ ଯାଇକିରି ଭଗବାନ ବିଷ୍ଣୁଙ୍କ ଆଗରେ ଏକଥା କହୁଛନ୍ତି। କ'ଣ କହୁଛନ୍ତି ନା ସାଗର ସୁତ ଶଙ୍ଖା ସୁର ବଳେ ହରିଲା ବେଦ ମୋର। ବ୍ରହ୍ମା ଆଜି କହୁଛନ୍ତି ଭଗବାନ ବିଷ୍ଣୁଙ୍କ ଆଗରେ ଯେ ସମୁଦ୍ର ବା ସିନ୍ଧୁର ସୁତ ହେଉଛି ଶଙ୍କାସୁର ମୋର ବେଦକୁ ହରଣ କରିନେଲା ରଖିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବିଧି ଆଉ ଉପାୟ କିଛି ନାହିଁ ତୋ ବିନୁ ଆନ ଭାବଗ୍ରାହୀ ଆମ୍ଭ ଗୁହାରୀ କର୍ଣ୍ଣେ ଶୁଣି ଅସୁର ମାରି ବେଦ ଆଣି କହିଲେ ଆମ୍ଭର ଗୁହାରୀ ରକ୍ଷା କରନ୍ତୁ। ଆଜି ବ୍ରହ୍ମା କହୁଛନ୍ତି ବିଷ୍ଣୁଙ୍କ ଆଗରେ ଅନନ୍ତ ଶୟନରେ ବିଷ୍ଣୁ ଅଛନ୍ତି ବେଦପତି ବ୍ରହ୍ମା ଯାଇକିରି କହୁଛନ୍ତି ମୋତେ ରକ୍ଷା କର ରକ୍ଷା କର ରକ୍ଷା କର ସିନ୍ଧୁ ସୁତ ଶଙ୍ଖାସୁର ମୋର ବେଦକୁ ହରଣ କରିନେଇଛି ବେଦବିହୀନ ଏ ସଂସାର ରକ୍ଷା ହୋଇନପାରେ ରକ୍ଷା ହୋଇନପାରେ ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି। ଯେତେବେଳେ ଏଇ କଥା କହିଛନ୍ତି ଭଗବାନ ସେଥିରୁ ସୁନ୍ଦର ଭାବରେ ବିଷ୍ଣୁ ଭଗବାନ କହୁଛନ୍ତି ତାହେଲେ ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞାଚରଣ କହିଲେ ଦେଖ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଶଙ୍ଖାସୁରକୁ ନିଶ୍ଚିନ୍ତ ଭାବରେ ମୁଁ ବଦ୍ଧ କରିବି ଏବଂ ନିଶ୍ଚିନ୍ତ ଭାବରେ ତୁମର ବେଦ ଆଣି ତୁମକୁ ହିଁ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବି। କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆଦର ତୁଳସୀ ସେବନ ହୋଇବେ ନିରାମିଷ ଭୋଜି କ୍ରୋଧେ ମତ୍ସର ମୋହ ତେଜି ସକଳ ବିଘ୍ନ ଜୀବ କ୍ଷୟ ମରିବ ଯେତ ନୂତନୟ କହ ଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ହରିତୋଷ। କହିଲେ ଗୋଟେ କାର୍ତ୍ତିକ ବ୍ରତ ତୁମକୁ ପାଳନ କରିବାକୁ ପଡ଼ିବ ଆଜିଠାରୁ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବ ଆଉ କ'ଣ କରିବ ନା ଘରେ ବୃନ୍ଦାବତୀକି ନୀତି ହୋଇ ଓଳକି ତୁଳସୀ ସେବିଣ ପିଅ ତାର ପାଣିକି ନ୍ୟାୟରେ ଭଗବାନ ବିଷ୍ଣୁ ଆଜି ସମସ୍ତ ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଇ କହିଲେ ତୁମେ ତୁଳସୀକି ପୂଜା କରିବ ଏବଂ ମୁଁ ନିଶ୍ଚିନ୍ତ ଭାବରେ ତୁମର ବେଦକୁ ଶଙ୍ଖାସୁରକୁ ବଦ୍ଧ କରି ଫେରେଇ ଆଣିବି ତୁମର ବେଦକୁ ଏଥିରେ ନିଶ୍ଚିନ୍ତ ଭାବରେ ସନ୍ଦେହ ନାହିଁ ଦ୍ୱିମତ ନାହିଁ ତୁମେ ନିଶ୍ଚିନ୍ତରେ ରୁହ ନିଶ୍ଚିନ୍ତରେ ରୁହ। ଏଇ କଥା ଯେତେବେଳେ ଭଗବାନ ବିଷ୍ଣୁ ବେଦପତି ବ୍ରହ୍ମାଙ୍କୁ ପ୍ରତିଶ୍ରୁତି ଦେଲେ ବ୍ରହ୍ମା ବିଷ୍ଣୁଙ୍କ ଠାରୁ ଇଏ କଠୋର ବଚନ ଇଏ କଠୋର ବଚନ ଶ୍ରବଣ କରି ସିଏ ପ୍ରତ୍ୟାବର୍ତ୍ତନ କରିଛନ୍ତି ଅପେକ୍ଷା କରିଛନ୍ତି କେଉଁ ଦିନ ସେ ସୁଦିନ ଆସିବ ଭଗବାନ ବିଷ୍ଣୁ ବେଦ ପତି ଶଙ୍ଖାସୁର ଠାରୁ ବେଦକୁ ହରଣ କରି ଆଣିଦେବେ। ଭଗବାନ ବିଷ୍ଣୁଙ୍କ ଠାରୁ ପ୍ରତିଶ୍ରୁତି ପାଇ ବେଦପତି ବ୍ରହ୍ମା ନିଶ୍ଚିନ୍ତ ହୋଇକି ରହିଗଲେ। ନାରଦ ସେହି କଥା ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି ଯେ ଆସନ୍ତାକାଲି ଏକାଦଶୀ ଆସିନ ଶୁକ ମୁଗ ରାଶି ଯକ୍ଷଧନିଷ୍ଠା ପୂର୍ଣ୍ଣ କାଳ ସର୍ବମଙ୍ଗଳ ଯୋଗ ଚଳ ମିନଶ୍ରୀ ରୂପେ ସିନ୍ଧୁନିରେ ପ୍ରବେଶ ହୁଅନ୍ତି ଯେ ଯାହାରେ ମୁଇଁ ହୋଇବି ମତ୍ସ୍ୟ ରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ ଖୋଜି ମାରିବି ବେଦ ଚୋର ଥାଅ ସଂଶୟ କରି ଦୂର। ଭଗବାନ କୃଷ୍ଣ ଭଗବାନ ବିଷ୍ଣୁ ପ୍ରତିଶ୍ରୁତି ଦେଲେ କହିଲେ ମୋତେ ଗୋଟିଏ ମତ୍ସ୍ୟ ରୂପ ହିଁ ଧାରଣ କରିବାକୁ ପଡ଼ିବ ଯଦି ମୁଁ ମତ୍ସ୍ୟ ରୂପ ଧାରଣ ନ କରେ ଏ ବିରାଟକାୟ ଶଙ୍ଖାସୁରକୁ ମୁଁ ବଦ୍ଧ କରିପାରିବି ନାହିଁ ଏ ସିନ୍ଧୁସୁତ ଶଙ୍ଖାସୁରକୁ ବଦ୍ଧ କରିବା ପାଇଁ ମୋତେ ମତ୍ସ୍ୟ ରୂପ ଧାରଣ କରିବାକୁ ପଡ଼ିବ। ଭଗବାନ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକତ ଉଦ୍ଧାର ନିମନ୍ତେ ଦଶ ମୂରତି ଧରି ଭଗବାନ ଦଶବିଧ ରୂପ ଧାରଣ କରିଥିଲେ। ଭଗବାନଙ୍କର ଦଶବିଧ ରୂପକୁ ଦଶ ଅବତାର ବୋଲି କୁହାଯାଏ ସେ ହେଉଛନ୍ତି ଭାବର ଠାକୁର ଯେଉଁ ଭାବରେ ଯିଏ ଡାକନ୍ତି ସେହି ଭାବରେ ତାକୁ ସିଏ ଜବାବ ଦିଅନ୍ତି। ଆଜି ଭଗବାନ ବିଷ୍ଣୁ କହିଲେ ମୁଁ ମୀନ ହୋଇଯିବି ମାଛ ହୋଇଯିବି ଗୋଟେ ଛୋଟିଆ ମୀନ ରୂପ ଧାରଣ କରି ସମୁଦ୍ର ମଧ୍ୟରେ ପ୍ରବେଶ କରିବି। ସେଇଥିପାଇଁ ଆମର ଜୟଦେବଙ୍କର ଗୀତ ଗୋବିନ୍ଦରେ ଲେଖା ଅଛି ପ୍ରଳୟ ପଧି ଜଳେ ଧୃତବାନ ଶିବେଦମ୍ ବିହିତ ବିଚିତ୍ର ଚରିତମ ଖେଦମ୍ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶହରେ ପ୍ରଭୁ ଜୟ ଜଗଦୀଶହରେ। ଭଗବାନ ବିଷ୍ଣୁ ଦଶବତାର ଗ୍ରହଣ କରିଥିଲେ ଏବଂ ଏହି ଦଶ ଅବତାର ମଧ୍ୟରୁ ମୀନ ଅବତାର ହେଉଛି ପ୍ରଥମ ଅବତାର।
ଆଉ ଏ ମୀନ ଅବତାରଟି ଭଗବାନ ବିଷ୍ଣୁ କାର୍ତ୍ତିକ ମାସରେ ହିଁ ଏ ଅବତାରଟିକେ ଗ୍ରହଣ କରିଥିଲେ। ମୀନ ଅବତାର କେବେ ଗ୍ରହଣ କରିଥିଲେ ଭଗବାନ ବିଷ୍ଣୁ? ନା କାର୍ତ୍ତିକ ମାସରେ ଗ୍ରହଣ କରିଥିଲେ, ଏବଂ ଦଶ ଗୋଟି ଅବତାରରେ ସେ ଅବତାରିତ ହୋଇଥିଲେ। ମୀନ କଛପ ଶୁକର ନୃସିଂହ ବାମନ ପର୍ଶୁରାମ ରାମ ବଳରାମ ବୌଦ୍ଧ ଏବଂ କଳ୍କି, ଏଇ ଦଶ ଅବତାର ଦଶଟି ଅବତାରରେ ଭଗବାନ ବିଷ୍ଣୁ ଧରାବତରଣ କରିଥିଲେ। ପ୍ରଥମ ଅବତାର ହେଉଛି ମୀନ ଅବତାର। ଏଇ ମୀନ ଅବତାରକୁ କାର୍ତ୍ତିକ ମାସରେ ଧାରଣ କରି ଭଗବାନ କ'ଣ କଲେ ନା ସିନ୍ଧୁ ଜଳରେ ପ୍ରବେଶ କଲେ। କହିଲେ ଖୋଜି ମାରିବି ବେଦ ଚୋର ଥାଅ ସଂଶୟ ଦୂର କର ହରିଆ ଦେଶ ଶିରେ ଘେନି ବ୍ରହ୍ମା ଶଙ୍କର ସୁର ମୁନି ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣ ବାରି। ଲୁଣ ସମୁଦ୍ର ମଧ୍ୟରେ ଇଏ ସମସ୍ତେ କ'ଣ କଲେ ନା ବ୍ରହ୍ମା ଶଙ୍କର ଅନ୍ୟାନ୍ୟ ଦେବତାମାନେ ଅନ୍ୟାନ୍ୟ ଭିନ୍ନ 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 ରୂପରେ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ମତ୍ସ୍ୟ ରୂପ ଧାରଣ କରି ପ୍ରବେଶ କଲେ। ଛୋଟ ଛୋଟିଆ ଛୋଟ ଛୋଟିଆ ବିଭିନ୍ନ ପ୍ରକାର ମୀନ ରୂପ ଧାରଣ କରି ଏ ଲୁଣି ସମୁଦ୍ର ଭିତରେ ପ୍ରବେଶ କଲେ। କଶ୍ୟପ ନାମେ ତ ପଚାରି ବିନ୍ଧ ପର୍ବତେ ବାସ କରି ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହିଯେ ଥିଲେ ଚତୁର୍ମାସେ। କଶ୍ୟପ ଋଷି ତପଚାରୀ କଶ୍ୟପ ଋଷି ଚତୁର୍ମାସ୍ୟା ପାଳନ କରି କ'ଣ କରିଥିଲେ ନା ଏଇ ସାଗରର ତଟ ଦେଶରେ ପର୍ବତ ଉପରେ ବିନ୍ଧ୍ୟ ପର୍ବତ ଉପରେ ସିଏ ରହିଥିଲେ, ଏବଂ ଭଗବାନ ଯେତେବେଳେ ଯାଇଛନ୍ତି ସେତେବେଳେ ସିଏ ମନେ ମନେ କଶ୍ୟପ ଋଷି ମନେ ମନେ ଭାବୁଛନ୍ତି ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳ ଭେଦି ଦକ୍ଷିଣ ସାଗର ଗାମିନୀ ସେତେବେଳେ ପ୍ରାତ ସ୍ନାନ ମୁନି ଅଣ ଉଦୟ ସ୍ନାନକାରୀ ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି ଆଦିତ୍ୟ ଅର୍ଥେ ଘେନି ତୋଳି ଘେନିଲେ ଉଦଳ ଅଞ୍ଜୁଳି। ସମସ୍ତ ଦେବାଦେବୀମାନେ ଯେତେବେଳେ ଭଗବାନ ମତ୍ସ୍ୟ ରୂପକୁ ଧାରଣ କରି ଯେତେବେଳେ ସମୁଦ୍ର ଜଳରେ ପଶିଲେ ସେତେବେଳେ ସମସ୍ତେ ଡାକୁଛନ୍ତି, ଚିତ୍କାର କରୁଛନ୍ତି ଭଗବାନ କରି ଅପୂର୍ବ ରୂପକୁ ଦର୍ଶନ କରି। ଡାକ ଇରଖ ତପଶୀଳ ଏ ଯେ ସଂକୀର୍ଣ୍ଣକ ମଣ୍ଡଳ ଉତ୍ସର୍ଗେ ଦିଶେ ମୋର କାଏ ମନେ ଉପୁଜେ ମହାଭୟେ ସାର ସଗଣ ଦେଖି ନେବେ ତୁମତେ ରଖ ଭଲ ଠାବେ ଶୁଣି କଶ୍ୟପ ମହାଋଷି ସେମିନ ରୂପରେ ନିବେଶି କହିଁ ପୁରିଲା କଳବର ତା ଦେଖି ମରିଚି କୁମର ମତ୍ସ୍ୟକୁ ଧାରି ତୁରିତ ଶନି ଦେଖିଲା ଯେ ସରିତ ଦେଖି ଆଶ୍ଚର୍ଯ୍ୟ ତ ପଚାରି ବହୁତ ପ୍ରିୟ ଠୁଳ କରି ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ ତହିଁ ନହିଲା ଜହୁଠାବ ମିନେଡ଼ା କହି ରଖଜୀବ ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥାଇ। ଗଭୀର ନଦୀ ମାର୍ଗରେ ନେଇକିରି କ'ଣ କଲେ ନା କାଶ୍ୟପ ଋଷି ନେଇକିରି କ'ଣ କଲେ ସୁନ୍ଦର ଭାବରେ ମୀନ ଟିକେ ନେଇ ଛାଡ଼ିଦେଲେ। ତହିଁ ପୁରିଲା ମୀନ କାୟା ବିପରେ ଜାଣିଲେ ବିଷ୍ଣୁ ମାୟା ଯେତେବେଳେ ଦେଖିଦେଲେ କାଶ୍ୟପ ଋଷି କହିଲେ ଇଏ କିଏ ନା ଇଏ ଆଉ କେହି ନ ହୋଇପାରନ୍ତି। ଏ ବିରାଟ କାୟ ମତ୍ସ୍ୟକୁ ଦେଖି କାଶ୍ୟପ ଋଷି ମନେ ମନେ ଭାବୁଛନ୍ତି ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଇଏ ମାୟା। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ ଦେବଙ୍କ ହିତେ ଦଇ ତାରି ସାଗରେ ବିଶ୍ୱରୂପ ଧରି। ସାଗର ମଧ୍ୟରେ ବିଶ୍ୱରୂପ ଧାରଣ କରି ଦୈତାରୀ କ'ଣ କଲେ ପ୍ରବେଶ କରିଗଲେ। ରଙ୍ଗ ଲୋଚନ ଦେହ ଶୋଭା ଜେସନେ ବାଳ ଅର୍କ ପ୍ରଭା ରଙ୍ଗ ଅଧର ରଙ୍ଗ ପୁଷ୍ପ ମେରୁ ସମାନ ମହାମଟ ବିରାଟ କାୟ ହି ପ୍ରଭୁ ଯେତେବେଳେ ଦେଖିଦେଲେ ଇଏ ବିରାଟ କାୟ ଇଏ ହେଉଛି କିଏ ନା ଇଏ ଶଙ୍ଖାସୁର। ଏ ଶଙ୍ଖାସୁରକୁ କି ପ୍ରକାର ଭାବରେ ବଦ୍ଧ କରାଯାଇପାରିବ ଏଇ କଥା ମନେ ମନେ ଚିନ୍ତା କରି ପ୍ରବେଶ କରିଗଲେ ସମୁଦ୍ର ଜଳ ଭିତରେ ଘୋର ଜଳ ଭିତରେ। ବିଧାତା ପାଇ ନିଜ ପଦ ସଂସାରେ ଉଦ କଲେ ବେଦ ପୁଣି ବିଷ୍ଣୁଙ୍କୁ ତୋ ସମନେ ପୂଜିଲେ ବଦରି କାମନେ ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଭଗବାନ ମୀନ ଅବତାରରେ ଯେ କ'ଣ କଲେ ନା ଶଙ୍ଖାସୁରକୁ ବଦ୍ଧ କରି ତାଠାରୁ ବେଦକୁ ଉଦ୍ଧାର କରି ଆଣିଲେ। ବେଦ ଉଦରି ଦୈତ୍ୟ ନାସି ଅଶେଷ ଜନ ମନ ତୋଷି ଏଡ଼େ ଦୁର୍ଲଭ ତ ହୁଁ ଜାତ ସେଦିନ ହେଲା ମହାବ୍ରତ ଦଶମୀ ତିଥି ଆଦି କରି ଦଶୀ ମଧେ ବ୍ରତ ଚାରି ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ।
ଏକାଦଶୀ ବ୍ରତ କଥା ଭଗବାନ ସୁନ୍ଦର ଭାବରେ ଏଇ କାର୍ତ୍ତିକ ମହାତ୍ମାରେ ପ୍ରମାଣ କରିଛନ୍ତି ଯେ କି ପ୍ରକାର ଭାବରେ ଏକାଦଶୀ ବ୍ରତ ପାଳନ କରିବ। ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ତିଥି ମଧ୍ୟରେ ହେଉଛି ଏକାଦଶୀ, ବ୍ରତ ମଧ୍ୟରେ ହେଉଛି ଏକାଦଶୀ, ବୃକ୍ଷଙ୍କ ମଧ୍ୟରେ ହେଉଛି ତୁଳସୀ। ଏ ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟ ବ୍ରତଚାରୀ, ଦଶମୀ ତିଥି ଠାରୁ ଆରମ୍ଭ କରି ଏକାଦଶୀ ବ୍ରତ ଏବଂ ଦ୍ୱାଦଶୀ ବ୍ରତ ଏ ତିନି ଦିନ ଯାକ ବ୍ରତକୁ ପାଳନ କରିବା ହେଉଛି ଜଣେ ଏ ବ୍ରତଧାରୀର ହେଉଛି ପ୍ରଧାନ କର୍ତ୍ତବ୍ୟ। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି ସେମାନେ ଦଶମୀର ଅଧା ଦିନ ଉପବାସ କରିବାର କଥା ଏବଂ ଏକାଦଶୀ ଦିନଟି ସମ୍ପୂର୍ଣ୍ଣ ଭାବରେ ଉପବାସ କରିବାର କଥା। ଦଶମୀ ଦିନ ହବିଷାନ୍ନ ଗ୍ରହଣ କରିବେ, ଏକାଦଶୀ ଦିନ ଉପବାସ କରିବେ ଏବଂ ଦ୍ୱାଦଶୀ ଦିନ ହବିଷାନ୍ନ ଭକ୍ଷଣ କରି ଏକାଦଶୀ ବ୍ରତକୁ ସମାପନ କରିବେ। ସଂକଳ୍ପେ ତୁମ୍ଭ ନାମ ଚିତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ସଂକଳ୍ପରେ ବିଷ୍ଣୁଙ୍କ ନାମକୁ ସ୍ମରଣ କରିବାକୁ ପଡ଼ିବ। ବିଷ୍ଣୁ ନାମକୁ ସଂକଳ୍ପ ନକଲେ ଏକାଦଶୀ ବ୍ରତ କରାଯାଇପାରେ ନା, କାରଣ ଏହା ହେଉଛି ବିଷ୍ଣୁଙ୍କର ଏକ ସ୍ୱତନ୍ତ୍ର ବ୍ରତ। ଏକାଦଶୀ ବିଷ୍ଣୁଙ୍କର ଏକ ସ୍ୱତନ୍ତ୍ର ବ୍ରତ, ଏଥିପାଇଁ ଏକାଦଶୀ ଯେଉଁମାନେ କରନ୍ତି ସେମାନେ ବିଷ୍ଣୁଲୋକ ପ୍ରାପ୍ତି ହୁଅନ୍ତି। ଏଇ ନ୍ୟାୟରେ ଭାଗବତରେ ଏବଂ କାର୍ତ୍ତିକ ମହାତ୍ମାରେ, ପଦ୍ମ ପୁରାଣରେ, ଅଗ୍ନି ପୁରାଣରେ, ସ୍କନ୍ଦ ପୁରାଣରେ, ବିଭିନ୍ନ ପୁରାଣରେ ଏକାଦଶ ବ୍ରତ କଥା ଆମେ ଜାଣିବାକୁ ପାଉ ଏବଂ ଶାସ୍ତ୍ର ପ୍ରମାଣ କରନ୍ତି ଭଗବାନ ବିଷ୍ଣୁ ଏ କାର୍ତ୍ତିକ ମାସରେ ଜଳ ଦେହରେ ହିଁ ବାସ କରନ୍ତି। ଯେତେବେଳେ ମଣିଷ ଶୁଦ୍ଧ ସ୍ନାନ କରେ, ପ୍ରାତଃ ସ୍ନାନ କରେ, ସେତେବେଳେ ବିଷ୍ଣୁଙ୍କର ଅଙ୍ଗସ୍ପର୍ଶ ହେବା ସାଙ୍ଗେ ଏ ଜଳ ସ୍ନାନ କରିବା ଯାହା ବିଷ୍ଣୁଙ୍କର ଅଙ୍ଗସ୍ପର୍ଶ କରିବା ସେଇଆ, ଏ ଜଳରେ ସ୍ନାନ କରିବା ଯାହା ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବା ହେଉଛି ସେଇଆ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବେ ଜଳେ ବାସ, ଜୀବନ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ, ନିୟମେ ହେବ ରତ ଚାରି ହବିଷ୍ୟ ଅନ୍ନ ଭୋଗ କରି, କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ସତ ଜନ୍ମ ପାପ, ପାଇବେ ପରମ ମୁକତି ଆଜ୍ଞା ଦିଅ ଲକ୍ଷ୍ମୀପତି, ହେଉଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ, ପୁଣି ସେଠାରୁ ବିଜେ କଳି ମିଳିଲେ ବାରଣାସୀ ପୁରୀ। ଶଙ୍ଖାସୁରବଦ୍ଧ ପରେ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି କହିଲେ, ହେ ଭଗବାନ ବିଷ୍ଣୁ, ଆପଣ ଗୋଟିଏ କଥା ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଆପଣ ଏ ମହାକାର୍ତ୍ତିକ ମାସରେ ପବିତ୍ର ପୁଣ୍ୟ ଜଳରାଶିରେ ମହୋଦଧିଠାରୁ ଆରମ୍ଭ କରି, ନଦୀଠାରୁ ଆରମ୍ଭ କରି, ପୁଷ୍କରିଣୀଠାରୁ ଆରମ୍ଭ କରି ଆପଣ ସମସ୍ତ ଜଳରାଶିରେ ଆପଣଙ୍କର ସତ୍ତା, ଆପଣଙ୍କର ସାନ୍ନିଧ୍ୟ ଯେଉଁମାନେ ଏ କାର୍ତ୍ତିକ ବ୍ରତ ପାଳନ କରିବେ ସମସ୍ତେ ଯେମିତି ଅନୁଭବ କରିପାରିବେ, ଆପଣ ସେହି ପ୍ରତିଶ୍ରୁତି ଦିଅନ୍ତୁ। ଯେଉଁମାନେ ଜଳରେ ଟିକେ ଯାଇ ସ୍ନାନ କରିବେ ସେମାନେ ଆପଣଙ୍କର କୃପା ଲାଭ କରିବେ, କାହିଁକି ନା ଆପଣ ସେହି ଜଳ ଦେହରେ ହିଁ ବାସ କରିବେ। ଆପଣ ହେଉଛନ୍ତି କ୍ଷୀରାବ୍ଦ ଶୟନ ବାସୀ, ଆପଣ ହେଉଛନ୍ତି ଜଳାଶାୟୀ, ଆପଣ ଅନନ୍ତ ଶୟନରେ ସେଦିନ ଶୟନ କରିଥିଲେ, ଏବେ ମଧ୍ୟ ଅନନ୍ତ ଶୟନରେ ଜଳରାଶିରେ ଆପଣ ଶୟନ କରିଛନ୍ତି। ଆପଣଙ୍କର ଜଳର ସ୍ପର୍ଶରେ ଆଜି ମହାପାପୀ ମଧ୍ୟ ଆପଣଙ୍କର ତପି ହୋଇଯାଇପାରିବ, ତା'ର ସମସ୍ତ ପାପ କ୍ଷୟ ହୋଇଯାଇପାରିବ। ଏହି ଆମକୁ ଏହି ଆଶୀର୍ବାଦ ଦିଅନ୍ତୁ। ଭଗବାନ ବିଷ୍ଣୁ ସମସ୍ତ ଦେବତାମାନଙ୍କର କଥା ରକ୍ଷା କରିବା ପାଇଁ କହିଲେ, କହିଲେ ତୁମ୍ଭମାନଙ୍କର କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ହେଉଛି, ମୁଁ ନିଶ୍ଚିନ୍ତ ଭାବରେ କାର୍ତ୍ତିକ ମାସରେ ଏ ଜଳରାଶି ମଧ୍ୟରେ ଥିବି। ଆପଣମାନେ ଜାଣନ୍ତି କାର୍ତ୍ତିକ ମାସରେ ସାଧାରଣ ପିଲାଠାରୁ ଆରମ୍ଭ କରି ନୂଆ ଭୂଆସଣୀ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି ସେମାନେ ନଈକି ପଳାନ୍ତି, ପୋଖରୀକି ପଳାନ୍ତି ସ୍ନାନ କରିବା ପାଇଁ। ଯେଉଁମାନେ ନଈ ପୋଖରୀରେ ମାସିକ ଯାକ ସ୍ନାନ ନ କରିପାରନ୍ତି ସେମାନେ ପଞ୍ଚୁକ ପାଞ୍ଚ ଦିନ ମଧ୍ୟ ସ୍ନାନ କରନ୍ତି। ଯେଉଁମାନେ ପଞ୍ଚୁକ ପାଞ୍ଚ ଦିନ ସ୍ନାନ ନ କରିପାରନ୍ତି ସେମାନେ କାର୍ତ୍ତିକ ମାସର ଶେଷ ଦିବସ ଯାହାକୁ କହନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇ କହିଥାନ୍ତି, ଆକା ମା ବୋଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର ଦିନକ ଧର୍ମ ମୋର। ଏଇ ନ୍ୟାୟରେ ଶୁଦ୍ଧ ସ୍ନାନ କରି ଡଙ୍ଗାଟିଏ ଭସେଇ ଦେଇଥାଏ ଓଡ଼ିଆ ଲୋକ। ଆଉ ଏଇ ହିନ୍ଦୁ ଧର୍ମର ପ୍ରତୀକ ଭାବରେ କାର୍ତ୍ତିକ ମାସରେ ସବୁଆଡ଼େ ଡଙ୍ଗା
ନାଳ ଠାରୁ ଆରମ୍ଭ କରି ନଦୀ ଠାରୁ ଆରମ୍ଭ କରି ସମୁଦ୍ର ଠାରୁ ଆରମ୍ଭ କରି ପୁଷ୍କରିଣୀ ପର୍ଯ୍ୟନ୍ତ ସବୁ ଜାଗାରେ ଧର୍ମ ଡଙ୍ଗା ବହିଯାଏ, ଧର୍ମ ଡଙ୍ଗା ପ୍ରବାହିତ ହୋଇଯାଏ, ଧର୍ମ ନାଁରେ ଡଙ୍ଗା ଚାଲେ, ଭକ୍ତ ଟିକେ କ'ଣ କରେ ଆନନ୍ଦିତ ହୋଇଯାଏ। ଇଏ ହେଉଛି କାର୍ତ୍ତିକ ମହାତ୍ମାର ଶେଷ ଦିବସର ପ୍ରତୀକ। ଭଗବାନ କୃଷ୍ଣ ଭଗବାନ ବିଷ୍ଣୁଙ୍କର ସତାକୁ ଟିକେ ଅନୁଭବ କରିବା ପାଇଁ ଭକ୍ତ ଆଗେଇ ଯାଏ, ସମସ୍ତେ ଆଗେଇ ଯାଆନ୍ତି। ଏ ଧର୍ମ ଡଙ୍ଗା କେମିତି କୂଳରେ ଲାଗିଯାଉ, ମୋର ଏ ଜୀବନ ରୂପକ ଡଙ୍ଗା ଏ ଜଞ୍ଜାଳ ରୂପକ ସମୁଦ୍ର ଭିତରେ ନ ବୁଡ଼ି ଯାଇ କେମିତି କୂଳରେ ଲାଗିଯାଉ। ଏଇ କଥା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ସମସ୍ତେ କ'ଣ କରନ୍ତି ନା ଡଙ୍ଗାଟିଏ ଭସେଇ ଦିଅନ୍ତି। ସେ କାଗଜର ଡଙ୍ଗା ହେଉ, ସେ ସୋଲର ଡଙ୍ଗା ହେଉ, ସେ କଦଳୀ ପାଟୁକାର ଡଙ୍ଗା ହେଉ, ସେ ଯେଉଁ ଡଙ୍ଗା ବି ହେଉ ନା କାହିଁ, ଧର୍ମ ଡଙ୍ଗାକୁ ମଣିଷ ଟିକେ ସ୍ମରଣ କରେ। ଏବଂ ଆଉ କ'ଣ କରନ୍ତି ନା ସେ ଡଙ୍ଗାକୁ ପୂଜା କଲାବେଳେ ଭଗବାନ ବିଷ୍ଣୁ କହିଛନ୍ତି ସକଳ ଘଟେ ନାରାୟଣ ନ୍ୟାୟରେ, ବିଷ୍ଣୁ ଭଗବାନ କହିଛନ୍ତି ଶିବଙ୍କୁ ମଧ୍ୟ ତୁମେ ପୂଜା କରିପାରିବ, ସମସ୍ତଙ୍କୁ ମଧ୍ୟ ପୂଜା କରିପାରିବ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନ ରହରି, ବୋଲନ୍ତି ଶୁଣ ବେଦ ବର ଏତୁନି କ୍ଷିତ୍ର ପ୍ରିୟ ମୋର। କଲେ ବ୍ରହ୍ମାକୁ ପୂଜା କରିପାରିବ, ବିଷ୍ଣୁଙ୍କୁ ପୂଜା କରିପାରିବ ଏବଂ ଶିବଙ୍କୁ ମଧ୍ୟ ପୂଜା କରିପାରିବ। ପ୍ରାଗ ବଦରି କାକାଶି ଯେବଣ ଜନ ଏଥେ ଆସି, ତୀର୍ଥ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନେ ମାତ୍ରେ। ଭଗବାନ ବିଷ୍ଣୁ କହିଲେ କାର୍ତ୍ତିକ ମାସରେ ବଦରିକା ଯାଅ, କାଶୀ ଯାଅ, ଯୁଆଡ଼େ ଯାଉଛ ଯାଅ, ଏ ସ୍ନାନ ଏ ଜାଗାମାନଙ୍କରେ ଟିକେ ସ୍ନାନ କରିବ। ଏବଂ ଏ ସ୍ନାନ କରି କ'ଣ କରିବ ନା ଗୋଟିଏ ଦିନ ମାତ୍ର ସେଠି ରହିଯିବ, ଟିକେ ରାତ୍ରି ଯାପନ କରିବ। ତାହାଙ୍କୁ ନ ଦଣ୍ଡିବ ଜମ ଅନ୍ତେ ସେ ଜୀବ ମୋର ଧାମ। କାଶୀ ଗୟା ଗଙ୍ଗା ବଦରିକା ଏସବୁ ଆଶ୍ରମକୁ ଯାଇ ଯଦି ତୁମେ ସ୍ନାନ କରିବ, ପୁରୀ ସମୁଦ୍ର ମହୋଦଧିରେ ଯଦି ସ୍ନାନ କରିବ ଏବଂ ସେଠି ଯଦି ରାତ୍ରି ଯାପନ କରିଯିବ, ତାହେଲେ ତୁମେ କ୍ଷେତ୍ରବାସୀ ହୋଇଯିବ। ଯଦି ଭଗବାନ ଜଗନ୍ନାଥଙ୍କର କ୍ଷେତ୍ରରେ ଯଦି ଗୋଟିଏ ଦିନ କାର୍ତ୍ତିକ ମାସରେ କିଏ ରହିଯାଏ, ମହୋଦଧିରେ ଶୁଦ୍ଧ ସ୍ନାନ କରେ ଏବଂ ରାତ୍ରି ଯାପନ କରେ, ତାକୁ କୁହାଯାଏ କ'ଣ ନା କ୍ଷେତ୍ରବାସୀ। ସେ ବିଷ୍ଣୁଲୋକ ପ୍ରାପ୍ତି ହୋଇଯାଏ କାର୍ତ୍ତିକ ମାସରେ ଶୁଦ୍ଧ ସ୍ନାନ କରି ମହୋଦଧିରେ। ଗୋଟିଏ ଦିନ ଯଦି ରାତ୍ର ଯାପନ କରେ ଜଗନ୍ନାଥ କ୍ଷେତ୍ରରେ, ତାକୁ କ୍ଷେତ୍ରବାସୀ କୁହାଯାଏ। ଭଗବାନ ବିଷ୍ଣୁ ତାକୁ ଅତ୍ୟନ୍ତ ଶ୍ରଦ୍ଧା କରନ୍ତି ଏବଂ ଭଲ ପାଆନ୍ତି, ତାକୁ ଆଶୀର୍ବାଦ ଦିଅନ୍ତି। ତାହାକୁ ନ ଦଣ୍ଡିବ ଜମ ଅନ୍ତେ ସେ ଜୀବ ମୋର ଧାମ, ହେମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ, କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ, ସଂସାର ଜନଙ୍କୁ ନିସ୍ତାରି ଯାହା ପୁରେ ବିଜେ କରି, କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ଏକାଦଶୀ ବ୍ରତ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀ ପ୍ରତି ଭଗବାନ ବିଷ୍ଣୁ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଜାଣନ୍ତି ପ୍ରତି ମାସରେ ଯୋଡ଼ିଏ ଏକାଦଶୀ ବ୍ରତ ପଡ଼େ, ଗୋଟିଏ ହେଉଛି ଶୁକ୍ଳପକ୍ଷ ଏକାଦଶୀ, ଗୋଟିଏ ହେଉଛି କୃଷ୍ଣପକ୍ଷ ଏକାଦଶୀ। ଏ କୃଷ୍ଣପକ୍ଷ ଏକାଦଶୀରେ ସୂର୍ଯ୍ୟଙ୍କର ପ୍ରଭାବ କୃଷ୍ଣପକ୍ଷ ଏକାଦଶୀରେ ଅଧିକ ଥାଏ ଏବଂ ଶୁକ୍ଳପକ୍ଷ ଏକାଦଶୀରେ ଚନ୍ଦ୍ରଙ୍କର ପ୍ରଭାବ ଅଧିକ ଥାଏ। କହିବାର ଉଦ୍ଦେଶ୍ୟ ହେଉଛି, କହିବାର କଥା ହେଉଛି, ମଣିଷ କାହିଁକି ଏକାଦଶୀ ବ୍ରତ ପାଳନ କରିବ? ସୂର୍ଯ୍ୟଙ୍କର ଏବଂ ଚନ୍ଦ୍ରଙ୍କର ଅନେକ ଗୁଡ଼ିଏ ସୁପ୍ରଭାବ ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ କୁପ୍ରଭାବ ଥାଏ। ଏହା ଜନତା ଜନାର୍ଦ୍ଦନଙ୍କ ଉପରେ, ଜୀବଗଣଙ୍କ ଉପରେ ଏ ପ୍ରଭାବ ପଡ଼େ। ସେଇଥିପାଇଁ ଭଗବାନ ବିଷ୍ଣୁ କହିଲେ ଯେ ଆକର୍ଷିତ ଶକ୍ତି ଯେତେବେଳେ କୃଷ୍ଣ ପକ୍ଷରେ ଏବଂ ଶୁକ୍ଳ ପକ୍ଷରେ ପଡ଼େ, ସେତେବେଳେ ଇଏ ପ୍ରାଣୀଙ୍କ ଶରୀରରେ ନାନା ପ୍ରକାର ରୋଗର ଉତ୍ପତ୍ତି ହୁଏ। ଏହି ରୋଗର ନିରାକରଣ ପାଇଁ ଯଦି ମଣିଷ ଉପବାସ କରେ, ଉପବାସ ରହି ଭଗବାନ ବିଷ୍ଣୁଙ୍କୁ ଆରାଧନା କରେ, ତାହେଲେ ସମସ୍ତ ରୋଗ ପାପ ତାପ ଖଣ୍ଡନ ହୋଇଯିବ। ଏ ହେଉଛି ଏକାଦଶୀ ବ୍ରତର ମହାତ୍ମ୍ୟ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି ସେମାନଙ୍କର ଶରୀର ନିରୋଗ ରହେ। ଏବେ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଇଟ୍ ରଖିବା। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଓଂ ହରି ଓଂ, ଶାନ୍ତିଃ ଶାନ୍ତିଃ ସୁଶାନ୍ତିର୍ଭବତୁ।